ଯେ କି ଭୁଲ ତଥ୍ୟ ଦେଇକି ପଟ୍ଟା ନେଇଛି ଏମିତି ବି ଅଭିଯୋଗ ଆସିଛି କି ସେ ପାଇବା ଯୋଗ୍ୟ ନାହିଁ କିନ୍ତୁ ପଟ୍ଟା ପାଇଲା ଓ ଏ ଭଳିଆ ଲୋକମାନଙ୍କର ଇନକ୍ୱାରି ହେବ ଆଉ ଯଦି ଭୁଲ ପଟ୍ଟା ଭୁଲ ତଥ୍ୟ ଦେଇକି ପଟ୍ଟା ନେଇଥିବ ତାର ଖିଲାଫ ଲିଗାଲ ଆକ୍ସନ୍ ମଧ୍ୟ ହେବ ନା ନା ଏମିତି କିଛି ୱିଡ୍ରଲ୍ ୟା ଫେରାଇକି ଇଏ କଥା ନାହିଁ ମେନ୍ ବହୁତ ମାନେ ଯେତେ ଆମର ବିଜୁ ଆଦର୍ଶ କଲୋନୀ ଅଛି ୟା ଭିତରେ ବହୁତ କିଛି ଆଉଟସାଇଡ଼ର୍ସ କହିବେ ମୁଁ ୟା କିଏ ଲୋକ ମୁଁ ଜାଣି ନାହିଁ ବଟ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି କରୁଛନ୍ତି ଆକ୍ଚୁଆଲି ପୁରା ପ୍ରୋସିଜର ହିସାବରେ ଯେତିକି ଜାଗା ମିଶନର ପ୍ରୋସିଜର ଅଛି ସର୍ଭେ ଡ୍ରୋନ୍ ସର୍ଭେ ଦେନ୍ ଫିଜିକାଲ ସର୍ଭେ ଦେନ୍ ଭେରିଫିକେସନ୍ ଦେନ୍ ଏଚ୍ଡିଏରେ ଡିସ୍କସନ୍ ଦେନ୍ ପ୍ରୋକ୍ଲେମେସନ୍ ଦେନ୍ ପଟ୍ଟା ତିଆରି ଆମିନ୍ ଦ୍ୱାରା କେତେ ଏରିଆ ଅଛି ସେ ନାପିକେ ଏ ସବୁ ପ୍ରୋସିଜର ହେଇକି 51,000 ପଟ୍ଟା ବିଏମ୍ସି ତିଆରି କରିଛି ବିଏମ୍ସି ଅର୍ ଜାଗା ମିଶନ ମିଶିକି ଆଉ ୟା ଭିତରେ ସେ ପଟ୍ଟା ଡିଷ୍ଟ୍ରିବ୍ୟୁସନ୍ କାମ ପ୍ରାୟ ଏବେ ସରିବ ଯେତିକି ଆମେ କରିଥିଲୁ ୟା ଭିତରେ ଦୁଇଟା ପାର୍ଟ ଅଛି ଫାର୍ଷ୍ଟ ପାର୍ଟ କି ପ୍ରିମିୟମ୍ ଫ୍ରି ପଟ୍ଟା ମାନେ ଯେଉଁ ଯାହାର ଇକୋନୋମିକ୍ ୱିକର୍ ସେକ୍ସନ୍ କ୍ୟାଟେଗୋରିର ଲୋକ ତାଙ୍କୁ ଫ୍ରି ପଟ୍ଟା ଦିଆଯାଉଛି କି ଯେଉଁଠି ପାଖାପାଖି ମୋର ଦେନ୍ 28,000 ଲୋକ ଏ କ୍ୟାଟେଗୋରିରେ ବେନିଫିଟ୍ ପାଉଛନ୍ତି କି ତାଙ୍କୁ 383 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ ପଟ୍ଟା ମାଗଣାରେ ମିଳିବ ଆଉ ଯେଉଁ ସରପ୍ଲସ୍ ଲ୍ୟାଣ୍ଡ ଅଛି ଅପ୍ ଟୁ 484 ସ୍କୋୟାର ଫିଟ୍ ତାକୁ 5% ପ୍ରିମିୟମ୍ ଦେବା ପଡ଼ିବ 5% ସେ ଏରିଆର ବେଞ୍ଚମାର୍କ ଭାଲ୍ୟୁକୁ ନେଇକି ତ ସେ ତାକୁ ନେଇକି ବି କାମ ଚାଲିଛି ୟା ସହିତ ଯେଉଁ ଇଡବ୍ଲ୍ୟୁଏସ୍ ନାହାନ୍ତି ତାଙ୍କୁ ବେଞ୍ଚମାର୍କ ଭାଲ୍ୟୁର 10% ପ୍ରିମିୟମ୍ ଦେବା ପଡ଼ିବ ଅପ୍ ଟୁ 484 ସ୍କୋୟାର ଫିଟ୍ ମ୍ୟାକ୍ସିମମ୍ ତ ଏ ପୁରା କ୍ଲିୟର କରାଯାଇଛି ଲାଷ୍ଟ ୱିକ୍ରେ ଆମେ କର୍ପୋରେସନରେ ଗୋଟେ ସ୍ପେଶିଆଲ ୱାର୍କସପ୍ ବି କଲୁ ସବୁ କର୍ପୋରେଟରମାନଙ୍କ ସଙ୍ଗେ ବସିକି ତାଙ୍କ ଦ୍ୱାରା ବି ଫିଡ଼ବ୍ୟାକ୍ ଆମେ ନେଲୁ ଏବେ ପୁଣି ଆମେ ଆଉ ନିଷ୍ପତ୍ତି ନେଇଛୁ କି ପୁଣି ଏସ୍ଡିଏରେ ଲୋକମାନଙ୍କୁ ଡାକିକି ତାଙ୍କର ଯଦି କିଛି ଡାଉଟ୍ ରହିବ ଡାଉଟ୍ କ୍ଲିୟରିଂ ସେସନ୍ ଆମର ବାରମ୍ବାର ଚାଲିବ କାହିଁକି ଆପଣ ଜାଣିଛନ୍ତି ବହୁତ ଲୋକ ଆଇନ କଥା ବୁଝିପାରୁନାହାନ୍ତି ୟା ପ୍ରୋସିଜର କଥା ବୁଝିପାରୁନାହାନ୍ତି ତ ବହୁତ ସେମାନେ ଯଦି ଅନ୍ୟ କାହାର ପାଖରେ ଯାଉଛନ୍ତି ଆଉ ସେ ତାଙ୍କୁ ଭୁଲ ତଥ୍ୟ ଦେଉଛନ୍ତି ତା ଯୋଗୁଁ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହେଉଛି ଏସବୁ ଦୂର କରିବା ପାଇଁ ପୁଣି ଆମେ ନିଷ୍ପତ୍ତି ନେଇଛୁ କି ଆମର ଜାଗା ମିଶନ ଟିମ୍ ପୁଣି ସ୍ଲମ୍ ଡ୍ୱେଲର୍ସ ଆସୋସିଏସନ୍ ସଙ୍ଗେ ବସିବ ତାଙ୍କୁ ପୁରା ପ୍ରୋସିଜର ପୁଣି କିଛି ଟେକ୍ନିକାଲ ଇସ୍ୟୁ ଅଛି ସେ ବୁଝାଇଦେବ ଏ ଯେଉଁ ପଟ୍ଟା ଦିଆଯାଇଛି ଆଗରୁ ବି ଦିଆଗଲା ଏ ପୁରା ପ୍ରମାଣିତ ପଟ୍ଟା ଅଥେଣ୍ଟିକ୍ ଡକ୍ୟୁମେଣ୍ଟ ଆଉ ଏ ଡକ୍ୟୁମେଣ୍ଟକୁ ନେଇକି ହିତାଧିକାରୀମାନେ ବ୍ୟାଙ୍କରୁ ଲୋନ୍ ନେଇପାରିବ ପ୍ଲାନ୍ ସାଙ୍କ୍ସନ୍ କରିପାରିବ ୟା ସହିତ ସେ ବିଏମ୍ସିକୁ ହୋଲ୍ଡିଂ ଟ୍ୟାକ୍ସ ମଧ୍ୟ ଦେବ ମାନେ ପୁରା ସେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛି ଜାଗା ମିଶନ ଆକ୍ଟ ଅନୁସାର ସେ ପୁରା ଅଧିକାର ତାକୁ ଦିଆଯାଇଛି ଖାଲି ସେ ବିକ୍ରି କରିପାରିବ ନାହିଁ ସେ ପଟ୍ଟାର ବିକ୍ରି ହେବ ନାହିଁ ଅନ୍ୟ କିଛି ଥାର୍ଡ଼ ପାର୍ଟିକୁ କିନ୍ତୁ ତାହାର ଲିଗାଲ ହେୟର ୱାଇଜ୍ ଇଟ୍ ଇଜ୍ ଟ୍ରାନ୍ସଫରେବଲ୍ ବଟ୍ ନଟ୍ ସେଲେବଲ୍ ତ ଇଏ ଅଛି ୟା ସହିତ ଆଜି ଆମେ ଲାଷ୍ଟ ୱିକ୍ରୁ ବିଏମ୍ସିରେ ବି ଗ୍ରିଭନ୍ସ ରିଡ୍ରେସଲ୍ ଆମର ଜାଗା ମିଶନ ସ୍ପେଶାଲ ଆମେ ସେଲ୍ ଆରମ୍ଭ କରିଛୁ ଆପଣ ଦେଖିଛନ୍ତି ଆଜି ଝୋନ୍ ଲେଭେଲରେ ପୁଣି ଗ୍ରିଭନ୍ସ ସେଲ୍ ଆମେ ଆରମ୍ଭ କରିଛୁ ୟା ସହିତ ସବୁ ଝୋନ୍ରେ ଦୁଇଟା ଦୁଇଟା ଟିମ୍ ଗଠନ କରାଯାଇଛି କି ଯାହାର ଏରିଆକୁ ନେଇକି ଅଭିଯୋଗ ଅଛି ଏରିଆର କିଛି ଭୁଲଭାଲ ଥିବ ପଟ୍ଟାରେ ଏରିଆ ଅଲଗା ପ୍ରକୃତିରେ ଏରିଆ ଅଲଗା ଅଛି ତାହାର ଫିଜିକାଲ ଭେରିଫିକେସନ୍ ପାଇଁ ପୁଣି ଆମିନ୍ ଆଉ ବାକି ଟିମ୍ ଗଠନ କରାଯାଇଛି ଆଉ ସେ ଫିଲ୍ଡରେ ଯିବେ ଆଉ ତାଙ୍କର ଅଭିଯୋଗ ଦେଖିକି ତାଙ୍କର ଡାଉଟ୍ କ୍ଲିୟର କରିବେ ତ ପୁରା ଏକଦମ୍ ଟ୍ରାନ୍ସପରେନ୍ସି ହିସାବରେ ଆମେ ଗ୍ରିଭନ୍ସ ରିଡ୍ରେସଲ୍ କରିଛୁ ଆପଣ ଜାଣିଛନ୍ତି ଭୁବନେଶ୍ୱର ହେଉଛି ବହୁତ ଡାଇନାମିକ୍ ସିଟି କ୍ୟାପିଟାଲ ସିଟି ଆଉ ବହୁତ ସଂଖ୍ୟାରେ ମାନେ ଅନ୍ୟ ଜାଗାରେ ତୁଳନାରେ ବହୁତ ବିଗ୍ ନମ୍ବର ଏ ପ୍ରୋସେସ୍ ହେଇଛି ଏବେ ପୁଣି ଅକ୍ଟୋବର ମାସରେ ବି ଆମେ ପୁଣି ସେକେଣ୍ଡ ଫେଜ୍ କରିବା ପାଇଁ ଯାଉଛୁ ସେ ବି କାମ ଚାଲିଛି ତ ଏଇ ଯେଉଁ ଟେକ୍ନିକାଲ ଏରର୍ସ କିଛି ରହୁଥିଲା ତ ସେ ବି ପୁରା କ୍ଲିୟର କରିବା ପାଇଁ ଆମେ ଯାଉଛୁ କି ଯେଉଁ ଡାଉଟ୍ ଥିଲା ମାନେ ଲୋକମାନଙ୍କର ଡାଉଟ୍ ଅଛି ଦେ ଆର୍ କମ୍ପେୟରିଂ ତ ସେ ପୁରା ଆମେ କ୍ଲିୟର କରିବା ପାଇଁ ପ୍ରସ୍ତୁତ ଅଛୁ କିନ୍ତୁ ଯେଉଁ ଡକ୍ୟୁମେଣ୍ଟ ଦିଆଯାଇଛି ଇଟ୍ ଇଜ୍ ଟୋଟାଲି 100% ଅଥେଣ୍ଟିକ୍ ଡକ୍ୟୁମେଣ୍ଟ ସେ ମୁଁ କହିଲି ନା ମୁଁ କ୍ଲିୟର କଲି ଅଲରେଡି କି ଆମର ସବୁ ଝୋନ୍ରେ ଦୁଇଟା ଦୁଇଟା ଟିମ୍ ଆମେ ଗଠନ କରିଛୁ ସବୁ ସର୍ଭେରେ ସେ ଭାବୁଛନ୍ତି କି କିଛି ଗଡ଼ବଡ଼ ବିକଜ୍ ସର୍ଭେ ତ ଡ୍ରୋନ୍ ସର୍ଭେରେ ପୁରା ମେକାନିକାଲ୍
ସେ ପୁରା ଛାତକୁ ଦେଖିକି ଇମ୍ପୋଜ୍ କରିବ ଆଣ୍ଡ ପାଖାପାଖି ଏରର୍ ଫ୍ରି ଅଛି। ବଟ୍ ତାପରେ ବି ଯଦି କିଛି ଭୁଲ ଭାଲ ହେଉଛି କି ସର୍ଭେ ଭିତରେ କିଛି ଗଛ ଆସିଲା, ଡ୍ରୋନ୍ ତାକୁ ପ୍ରପର୍ କ୍ୟାଚ୍ କରିପାରିଲା ନାହିଁ, କି ଅନ୍ୟ କିଛି କାରଣବଶତଃ ପ୍ରପର୍ ଆସିଲା ନାହିଁ, ତ ସେଠି ଫିଜିକାଲ୍ ଭେରିଫିକେସନ୍ ପାଇଁ ପୁଣି ଆମେ ଟିମ୍ ଗଠନ କରିଛୁ। ଆମେ ଜାଣିଥିଲୁ କି ଏ ଟାଇପ୍, ବଟ୍ ୱି ଆର୍ ଜଷ୍ଟ ୱେଟିଂ ଫର୍ ଗ୍ରିଭନ୍ସେସ୍। ଏତେ ବଡ଼ ମାନେ କାମ କରିବେ ଆପଣ, ତ ନିଶ୍ଚୟ କିଛି ନା କିଛି ଏମିତି ଫିଡ଼ବ୍ୟାକ୍ ଆସିବ, ଗ୍ରିଭନ୍ସେସ୍ ଆସିବ, ତାକୁ ଦୂର କରିବା ପାଇଁ ଅଲରେଡ଼ି ପ୍ଲାନ୍ ଥିଲା, ସେ ଅନୁସାରେ ଆମେ ଆମର ଟିମ୍ ଗଠନ ହେଇଛି ଆଣ୍ଡ ନାଉ ଦେ ଆର୍ ୱାର୍କିଂ ଇନ୍ ଫିଲ୍ଡ। ଇଟ୍ସ ଅ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେଉଁ ପଟ୍ଟା ଦିଆଯାଇଛି ତା ଭିତରେ ଯାହାର ଡାଉଟ୍ ଅଛି ତାକୁ ଦୂର କରିବା, ଇଟ୍ ଇଜ୍ ଅ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏ ତ ଇଟ୍ ଇଜ୍ ଜଷ୍ଟ ଷ୍ଟାର୍ଟ, ଇଟ୍ ଇଜ୍ ନଟ୍ ଏଣ୍ଡ। ତ ଏ ସମସ୍ତେ ଜାଣିବା କଥା। ଏବେ ସେକେଣ୍ଡ ଫେଜ୍ ଆମେ କରିବା ପାଇଁ ଯାଉଛୁ, ତ ଫାର୍ଷ୍ଟ ଫେଜ୍ରେ ଯେତିକି କିଛି ଆଉ ମାନେ ଭଲ କାମ କରିବା ପାଇଁ ସ୍କୋପ୍ ଥିଲା ତାକୁ ଆଉ ଆମେ ବଢ଼ାଇକି ଏ ସେକେଣ୍ଡ ଫେଜ୍ରେ ଆମେ ଆଉ ଇମ୍ପ୍ରୁଭମେଣ୍ଟ କରିକି ସେ ପଟ୍ଟା କେମିତି ଲୋକମାନଙ୍କ ପାଖରେ ପ୍ରପର୍ ଯିବ ସେ କରିବା ପାଇଁ ଆମେ କାମ କରିଛୁ। ୟା ସହିତ ଯେତି କିଏ ଭୁଲ ତଥ୍ୟ ଦେଇକି ପଟ୍ଟା ନେଇଛି, ଏମିତି ବି ଅଭିଯୋଗ ଆସିଛି କି ସେ ପାଇବା ଯୋଗ୍ୟ ନାହିଁ କିନ୍ତୁ ପଟ୍ଟା ପାଇଲା, ତ ଏ ଭଳିଆ ଲୋକମାନଙ୍କର ଇନକ୍ୱାରି ହେବ। ଆଉ ଯଦି ଭୁଲ ପଟ୍ଟା ଭୁଲ ତଥ୍ୟ ଦେଇକି ପଟ୍ଟା ନେଇଥିବ ତାହାର ଖିଲାଫ ଲିଗାଲ ଆକ୍ସନ୍ ମଧ୍ୟ ହେବ। ୟା ଭିତରେ ଯେଉଁ ପ୍ରିମିୟମ ଫ୍ରି ଅଛି ପ୍ରାୟ ପଟ୍ଟା ସରିଯାଇଛି, ବଟ୍ ଯେଉଁ ପ୍ରିମିୟମ ଯେମିତି ଆସୁଛି ସେ ଅନୁସାର ଫର୍ଦର ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ୟା ସହିତ ପ୍ରିମିୟମ ଆଦା କରିବା ପାଇଁ ଯା ଯଦି ଆମାଉଣ୍ଟ ଟିକେ ଅଧିକ ଅଛି, ଅର୍ କାହିଁକି ଭୁବନେଶ୍ୱର ବେଞ୍ଚମାର୍କ ଭାଲ୍ୟୁ କିଛି କିଛି ଜାଗାରେ ବହୁତ ହେଇ, ଜୟଦେବ ବିହାର ୟା ଶହୀଦ ନଗର ଆପଣ ଦେଖିବେ, ଇଟ୍ସ ଅ ଲ୍ୟାଣ୍ଡ ଭାଲ୍ୟୁ ବେଞ୍ଚମାର୍କ ଭାଲ୍ୟୁ ଇଜ୍ ମଚ୍ ମଚ୍ ମୋର। ତ ତାହାର 5% 10% ବି ଆମର ବିଜୁ ଆଦର୍ଶ କଲୋନୀର ଯେତେ ହିତାଧିକାରୀ ଅଛନ୍ତି ତାଙ୍କ ପାଇଁ ଟିକେ ରକମ ଅଧିକ ହେଇପାରେ। ବଟ୍ ସେଥିପାଇଁ ସରକାର ନିଷ୍ପତ୍ତି ନେଇଛି କି 6 ମାସ ଭିତରେ 6 ଇନଷ୍ଟଲମେଣ୍ଟରେ ସେ ତାହାର ଟଙ୍କା ଦେଇପାରିବେ। ତ ଏ ଟଙ୍କା ଦେବା ପାଇଁ ତାଙ୍କୁ ସୂଚନା ପତ୍ର ଦିଆଯିବ, ତାହେଲେ ହିଁ ଟଙ୍କା ଦେବେ। ବିନା ସୂଚନା ପତ୍ର ୟା ଡିମାଣ୍ଡ ନୋଟିସ୍ର ଟଙ୍କା କାହାକୁ ଦେବେ ନାହିଁ। ମୋର ଅନୁରୋଧ ଆପଣ ମାଧ୍ୟମରେ କି ହିତାଧିକାରୀମାନେ ଯଦି ତାଙ୍କର ଡାଉଟ୍ ଅଛି ଦୟାକରି ଜୋନାଲ ଅଫିସ୍ ନହେଲେ BMC ଅଫିସ୍ରେ ଆସିକି ଡାଉଟ୍ କ୍ଲିୟର କରିକି ନିଅନ୍ତୁ, ନହେଲେ ଆଥରାଇଜ୍ ଆମର ଜାଗା ମିଶନର ଗ୍ରିଭନ୍ସ ରିଡ୍ରେସଲ ସେଲ୍କୁ ଯାଇକି ଡାଉଟ୍ କ୍ଲିୟର କରନ୍ତୁ। ଅନ୍ୟ କିଛି ବସ୍ତିର ଲୋକ ୟା ଅନ୍ୟ କାହା ଉପରେ ଡାଉଟ୍ କ୍ଲିୟର ସେ ଅନ୍ୟ କିଛି ଭୁଲ ତଥ୍ୟ ଦେବେ, ଟଙ୍କା ମାଗିବେ, ୟା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆମର ଟିମ୍ ଆଭେଲେବଲ୍ ଅଛି, ଆଉ ଯେଉଁ ବି ଟାଇପ୍ର ଗ୍ରିଭାନ୍ସ ଆସିବ ତାକୁ ସମାଧାନ କରିବା ପାଇଁ ଟିମ୍ ପ୍ରସ୍ତୁତ ଅଛି। ନାଇଁ ନାଇଁ, ମୁଁ ଏବେ କ୍ଲିୟର କଲି ଆପଣଙ୍କୁ, ପୁଣି ମୁଁ କ୍ଲିୟର କଲି ଆପଣ ମାଧ୍ୟମରେ କି କ୍ଲିୟର କରୁଛି କି 6 ଇନଷ୍ଟଲମେଣ୍ଟ ଭିତରେ 6 ମାସ ପର୍ଯ୍ୟନ୍ତ ସେ ଟାଇମ୍ ନେଇପାରିବେ, ଆଉ ସେ ଯେଉଁ ହିସାବରେ ଚାହିଁବେ ଯେତେବେଳେ ଚାହିଁବେ ଆମେ ସେ ଟଙ୍କା ଆକ୍ସେପ୍ଟ କରିବା ପାଇଁ ପ୍ରସ୍ତୁତ ଅଛୁ। ଟଙ୍କା ନେଇକି ତାଙ୍କୁ ପ୍ରପର୍ ଅଫିସିଆଲ ରସିଦ ଦିଆଯିବ, ଆଉ ତାହା ଆଧାରରେ ତାଙ୍କୁ ପଟ୍ଟା ଦିଆଯିବ। ମୁଁ କହିନି ଖାଲି ଗୋଟେ ଲାଇନ୍ରେ କହୁଛି ମ୍ୟାଡ଼ାମ୍ କି ଯେଉଁ ପଟ୍ଟା ଦିଆଗଲା ଇଟ୍ ଇଜ୍ ଅ ଅଥେଣ୍ଟିକ୍ ଡକ୍ୟୁମେଣ୍ଟ, ଇଟ୍ ଇଜ୍ ଅ ଅଥେଣ୍ଟିକ୍ ଡକ୍ୟୁମେଣ୍ଟ ୱିଥ୍ ଭେରି ପ୍ରପର୍ ରିସ୍ପନ୍ସିବିଲିଟି, BMC ଇଜ୍ ୱାର୍କିଂ ଫର୍ ଦ୍ୟାଟ୍, ଇଟ୍ ଇଜ୍ ଅ ଅଥେଣ୍ଟିକ୍ ଡକ୍ୟୁମେଣ୍ଟ। ତ ୟାକୁ ନେଇକି ମାନେ ସେ ମାନେ ଲୋନ୍ ନେଇପାରିବେ, ମର୍ଗେଜ୍ କରିପାରିବେ, ୟା ପ୍ଲାନ୍ ସାଂକ୍ସନ୍ କରିକି ନୂଆ ଘର ତିଆରି କରିପାରିବେ,